ଟ୍ରାନ୍ସଲେସନ୍ କରିବା। ଗୋଟିଏ ପରିସ୍ଥିତିରେ ଦୁଇ ସାଙ୍ଗଙ୍କ ମଧ୍ୟରେ ଆଶ୍ୱାସନାମୂଳକ ଆଲୋଚନାର ଏକ ଟ୍ରାନ୍ସଲେସନ୍ କରିବା। ମନ ଦେଇ ଶୁଣନ୍ତୁ। ରେଡ଼ି? ଶାଳିନୀ, ତୁମେ କେମିତି ଅଛ? ହାଉ ଡୁ ୟୁ ଡୁ ଶାଳିନୀ? ମୁଁ ତୁମ କଥା ଭାବୁଛି। ଆଇ ଆମ୍ ଥିଙ୍କିଙ୍ଗ ଏବାଉଟ୍ ୟୁ। ଦୁଃଖ ଲାଗିଲା ଶୁଣିଲି ଯେବେ ବର ତୁମ ଫେରିଯାଇଛି। ଇଟ୍ ଗ୍ରାଇଭ୍ସ ମି ଏଜ୍ ଆଇ ହିୟର୍ ୟୋର୍ ଗ୍ରୁମ୍ ହେଜ୍ ଗନ୍ ବ୍ୟାକ୍। ଆଚ୍ଛା, ଏବେ କ'ଣ କରାଯାଇପାରିବ? ୱେଲ୍, ହ୍ୱାଟ୍ କ୍ୟାନ୍ ବି ଡନ୍ ନାଓ? ମୁଁ ଭାବୁଛି ତୁମେ ଅନ୍ୟ କାହାକୁ ବିବାହ କରିବା ଭଲ ହେବ। ଆଇ ସପୋଜ୍ ଇଟ୍ ୱିଲ୍ ବି ବେଟର୍ ଇଫ୍ ୟୁ ୱେଡ୍ ସମୱାନ୍। ହେଲେ ସେମିତି ଯୋଗ୍ୟ ପୁରୁଷଟିଏ ତ ମିଳିବା ଦରକାର। ବଟ୍ ସଚ୍ ଏ ସୁଟ୍ ମ୍ୟାନ୍ ଇଜ୍ ନିଡେଡ୍ ଟୁ ଫାଇଣ୍ଡ। କି ସମସ୍ୟା, ହ୍ୱାଟ୍ ଏ ପ୍ରୋବ୍ଲେମ୍ ଇଟ୍ ଇଜ୍।